ଥରେ ଖାଇସାରିଥିଲି କ'ଣ କହିବୁ ଭାଇମାନେ ବନେଇଥିଲେ ରାତ ପୁଣି କରିଥିଲେ ଆମେ ଆଳୁ ଚକା ମାରୁଥିବା ଦେଖିକି ଲୋକ ହେଲା ଏଇଟା ଖାଇଛି ଆଉ ଖାଉଛି ଯାହା ତ ଆଉ ଗୋଟେ ଶାଗ ଆଉ ଗୋଟେ ନକରଦିନ ଆଚାର ମଟର ଭଜା ଧନିଆ ପତ୍ର ସହିତ ବେଷ୍ଟ ଚଟଣି ଏଇଟା ସେଇଟା ଖାଉଛି ଭାଇ ପଖାଳ ମଟର ଭଜା ନା କ'ଣ ପରା ଆମର ପଖାଳ ଖାଇବା କାମ ସରିଲା ସନ୍ଧ୍ୟା ହେଇ ଆସିଲାଣି ପପୁ ଭାଇ ପାଣି ଦେଉଛନ୍ତି ସେ ପନିପରିବା ଲଗେଇଥିଲେ ଯେଉଁଥିରେ ସେଥିରେ ପାଣି ଦେଉଛନ୍ତି ପାଣି ପାଇପ୍ଟି ତାଙ୍କର ଫାଟି ଯାଇଛି ପାଣି ଡ୍ୟାନ୍ସ କଲା ଭଳି ଲାଗୁଛି ଏଇଥିରେ ସେ ଲଗେଇଥିଲେ ଖୋସଳା ଶାଗ ସେ ଖୋସଳା ଶାଗ ଗୁଡ଼ା ପଥୁରିଆ ଜମି ଯୋଗୁଁ ସେ ଖରାପ ମରିଗଲା ବୋଧେ ଉଠିଲାନି ଏଥିରେ ଧନିଆ ଲଗେଇଛନ୍ତି ପପୁ ଭାଇ ଆଉ ସେପଟେ ଲଗେଇଛନ୍ତି ବିନ୍ସ ଯାକ ଭଲ ହେଇଛି ଫୁଲ ବି ଆସିଲାଣି ଏଥିରେ ଫଳ ବି ଫଳିବ ଟାଇମ୍ ଆସିଲାଣି ତାର ଫଳକୋବି ଗୁଡ଼ା ଲଗେଇଛନ୍ତି ଫଳ ବି ଭଲ ହେଇଛି ବାଇଗଣ ବି ଭଲ ହେଇଛି ସେପଟେ ଟମାଟୋ ଗଛ ଲଗେଇଛନ୍ତି ସେଗୁଡ଼ା ବି ଭଲ ଦେଖାଯାଉଛି ସାର ବି ଦେଇଥିଲେ ଏପଟେ ଧନିଆ ଆଉ ପାଳଙ୍ଗ ଶାଗ ସେଗୁଡ଼ାକ ଖରାପ ହେଇଯାଇଛି ବହୁତ ଖରାପ ହେଇଯାଇଛି ଖାଇବା ଉପଯୋଗୀ ବି ହୋଇପାରୁନି ভিডিওটি ভাল লাগিলে লাইক শেয়ার এন্ড সবসক্রাইব করবে রহুছি ধন্যবাদ জয় জগন্নাথ।